କିଏ କହୁଥିଲେ? ଆରେ ତମେ ସ୍କୁଲରେ ଗଲା ବେଳେ ମୋ କତରୁ 2 ଟଙ୍କା ନେଇ ରସୁଣ ଖଟା ଖାଇ ନଥିଲ? ମୋ ପଇସାଟା ଫେରଉନ। କୋଉ ଦିନ? ସ୍କୁଲରେ ଗଲା ବେଳେ ଛୋଟବେଳେ ଚତୁର୍ଥ ଶ୍ରେଣୀରେ। ତମେ କିଏ କହୁଛ କହିଲ? ଆରେ ତମେ ଚତୁର୍ଥ ଶ୍ରେଣୀରେ ରସୁଣ ଖଟା ଖାଇ ନଥିଲ? ମୋ କତରୁ 2 ଟଙ୍କା ମାଗି ନେଇକି। ହଁ, କୋଉ ସ୍କୁଲରେ ମୁଁ ପଢୁଥିଲି? ଆଉ ଯୋଉ ସ୍କୁଲ ଶନିବାର ବୁଧବାର ଅଣ୍ଡା ମିଳୁଥିଲା। ଏଇ କାଟ ଫୋନ। ଆରେ ଶୁଣ ହ୍ୟାଲୋ, କଣ? ମୁଁ ଗୋଲାପକୁ ଭାବେ ଗେଣ୍ଡୁ, ତମେ ହବ କି ମୋର ମାଣ୍ଡୁ? ନା। ଆମେ କଣ ତମ ପାଇଁ ଫିଟ୍ ନୁହଁ କି? ଆମ ଯୋଡି ପୁରା ସୁପର ହିଟ୍ ହବ। ତମେ ରାଗୁଛ କାହିଁକି ଟୋଟାଲି କହନି? ସୁପର ହିଟ୍ ହବନି କି ମୋର ଦରକାର ବି ନାହିଁ। ଆରେ ଜାଣିନଲା ହ୍ୟାଲୋ, ହେ କାଟ ଫୋନ। ପର୍ବତ ପରେ ଘର କରିଥିଲି, ପବନ ଉଡେଇ ନେଲା, ତମ ପରି ଗୋଟେ ମାଣ୍ଡୁ ଖୋଜୁ ଖୋଜୁ ମୋର ଆଜି ଗୋଟେ ଦିନ ନଷ୍ଟ ହେଲା। ଭଲ ହେଇଛି। ନଲ ମୋ ରସୁଣ କଟା ପଇସା ଫେରେଇ ନେଇକି। ଭଗବାନ, କୋଉ ଜଣ ମୋର ଗୋଟେ ପଇସା ନେଇଯିବି। ଆଉ ତମ ରସୁଣ କଟା ଖାଇଥିଲ, ଚାଟି ଚାଟି ଖାଇଥିଲ, ଭୁଲି ଯାଉଛ ସବୁ। ଚାଟି ଚାଟି